Cuidado, quieta. ଗୋଟେ କହୁଛେ ମୁଇଁ ନମସ୍କାର ଯେନ୍କି ସୁଟିଂ ଷ୍ଟାର୍ଟ ହେବା ଆଉ ଭିତରେ ଏନକଣ୍ଡା ସାପ୍ଟେ ଦିଶି ଯେ କେନ୍ତା ଭିଡ଼ ଭାଡ଼ ଦେଖିପାରୁଥିବ ଆପଣ ଏନକଣ୍ଡା ସାପ୍କେ ଧରବାର୍ ଲାଗି ଆମର ମତୁ ଦାଇଛନ୍ ଯେନ୍ଟାକି ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ ଆଜି କାହ୍ନାଜୀ ବନବେ ଆଜି ଦିନ ନାଇଁ ଏନକଣ୍ଡା ସାପ୍ ଦିଶୁଛେ ଭିତରେ ଯେ ହାତ ବୋଲଉଛନ୍ ଜୀବନରେ ଟିକେ ବି ଡର ଭୟ ନାଇଁ ନ ତ ହ୍ୟାଲୋ ଗାଇସ୍ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜେ ମା ସମଲି ତ ଆଜିର ଦିନଟା ବହୁତ ସ୍ପେସିଆଲ ଯେନ୍ଟାକି ଆମେ ସୁଟିଂଟେ ଗୋଟେ କରମୁ ମୁଭି ସୁଟିଂ ତ ନୂଆଖାଇ ବେଲେ ହେଟା ରିଲିଜ୍ ହେବା ଆଉ ଏଇଟା ସକାଳର 5 ବାଜିଛି ଆଉ ଆମେ ଯାଉଛେ ମର୍ଣ୍ଣିଂ ଉପରେ ଆ ଦେଖ କି ଯାଞ୍ଚ ଆଜି ଉପରେ ତ ଏଇ ଦିନଟା କେନ୍ତା ଯିବା ଯେ ଆମେ ଏ ବ୍ଲଗ୍ରେ ତୁମକୁ ଦେଖାମୁ ଆଉ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ଲାଇକ୍ ସବସ୍କ୍ରାଇବ୍ ସିଓର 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 ସୁପ୍ରାସ ଘିଚିକିରି କରିବେ ଆଉ ଧନ୍ୟବାଦ ଆଉ ଆଗକେ ଦେଖୁଛ ତ ଆଜ୍ଞା କେବେ ଜଗିଙ୍ଗ ନାଇଁ ଗଲା ଲୋକ ସକାଳ ଧରମୁ ଏଇଟା ଜଗିଙ୍ଗ ହେଇଛି ଏନ୍ତା ତ ସକାଳ ଧରମୁ ଆମେ ଆଉ ଠିକ୍ କରି କ୍ଷେତ୍ ଖେଲାକେ ଝାଉଁକି ଯାଉଥିଲୁ ଆଉ କହିଲେ କି ନୂଆ ରୋଡ଼ ଆ ଯିବା ବୋଲି ବୁଲି ବୁଲି ବୋଲେ ହେଇଟା ମର୍ଣ୍ଣିଂ ୱାକ୍ କରି କେନ୍ତା ରୋଡ଼ ଦେଖ ୟାର ଏତେ ସୁନ୍ଦର ରୋଡ଼ ଦେଖିବି ପାଗଲ ହେଇଯାଇସି ଜାଣିଲ ରୋଡ଼ ଦେଖିବ ଧୋ ଇସ୍ ନୂଆ ରୋଡ଼ କରି କଥା ଅଛନ୍ଲି ଚାପି ଏନ୍ତା ଏନ୍ତା ଚାଲବାର୍କେ ପଡ଼ୁଛି ୟାର ଏନ୍ତା ଏନ୍ତା ତ ତୁମେମାନେ ଭାବୁଥିବ କି ଅଗ୍ନିଦା ସକାଳୁ ମର୍ଣ୍ଣିଂ ୱାକ୍ ନାଇଛନ୍ କିନ୍ତୁ ମୋତେ ଫଟୋ ଘିଚାବା ଲାଗି ଆଣିଛନ୍ତି ତାଙ୍କେ କାଁ କର୍ମା କହ ଗୁରା ଦିଶ ସକାଳୁ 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 ଗୁରା ଦିଶମା ପୁରା ଫ୍ରେସ୍ ଫ୍ରେସ୍ ଫଟୋ ହେମା କହୁଛନ୍ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଦୁଇ ତିନିଟା ଗୋପି ଟିକେ ତ ଏଇଟା ଆମେ ଫଟୋ ଘିଚେଇ ସାରି ଦେଇଛୁ ଆଉ ଖେନକୁ ଯାଉଛୁ ଘର ଯାଉଛୁ ଘର ଯିମୁ ଘର ଯିମୁ ସେନୁ ବାହାରମୁ ଫେର ସିଆଡ଼େ ଗୋଟେ ସୁଟିଂରେ ସେଆଡ଼େ ବୋଲେ କେନାଡ଼େ କହିଦିଅ ସେଆଡ଼େ ଗୋଟେ ହେଲା ତୁମେ ଜାଣିଲେ କାଁ କରବ ସେଆଡ଼େ ସୁଟିଂ କରବ ଆଉ ଇଲୁ ଇଲୁ ହେଲା ଅନ୍ ତ ଆଜ୍ଞା ମାନେ ହେଲୁ ଆଉ ଆମେ ଯାଉଛୁ ଯେନ୍ଟାକି ସୁଟିଂ ଦେଖିପାରୁଥିବ ଫୁଲ୍ ଗେଟ ଆ ଦେ ବୁଲେଟ୍ ଚଲାମୁ ୟାର ହେନ୍ତା ହେରା ହେରା ଭାବିଦେସ ଆ ଦେ ଆଗଡ଼େ ଯୁଡ଼େ ଅଛନ୍ ତ ଦେଖୁଥିବ ଆଗକି ଏନ୍ତା ହି ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ସିଓର ପୁରା ଓକେ ଫୁଲ୍ କଲା ଦିଶୁଛେ ଯେବେ ଭାଇରେ ପଡ଼ିଶା ଆମେ ହାତର ନା ଯାଉଛୁ ବହୁତ ବର୍ଷା ପାଗଟା ହେଇଛି ଆର୍ ବର୍ଷା ହେବାର ଆଶଙ୍କା ବହୁତ ଜୋର ଆର୍ ଦେଖମା ଆଗକି ଆଉ ଭଲ ଭଲ ଭିୟୁ ଦେଖୁଛି ଦେଖ ତ ଆଜ୍ଞା ମାନେ ଦେଖ ସିନ୍ କେନ୍ତା ଭିୟୁଟା ବହୁତ ଗଜବ ହେଉଛି ଜବରଦସ୍ତ ଅଛେ ପୁରା ମଜା ଲାଗୁଛେ ରାଇଡିଂ କରବାର ଲାଗି ନିଞ୍ଜା ଟୁ ମତେ ଇଟା ବେଶୀ ଲାଗ୍ସି ଦେଖ
ଫୁଲଫ୍ରେଣ୍ଡ ନା ତ ଅଛି ତ ଏଇଟା ଦାଦା କାଣା ଖୋଜୁଛନ୍ ଗୋଟେ ତ ଆଜ୍ଞା ଆରେ ଚକୋଲେଟ୍ ଗୋଟେ ଗୋଟେ ଦେଇଛନ୍ ହିତେଶ ତ ସୁଟିଂ ଷ୍ଟେଜ୍ କେ ପହଞ୍ଚିନୁ ଯେନ୍ତା ତ ଯାଉଛି ଦେଲେ ହେବ ଆ ଚକୋଲେଟ୍ ଗୋଟେ ଗୋଟେ ମାରିଦେଲେ ଖାଇମା ଏଇଟା ଆ ଦେଖିପାରିବ ତ ଚିଙ୍ଗମ ଚବଉଛି ଭଲ ନାଇଁ କଲି କରି କରି ଗୁନ୍ଦେଲେ ହୁଁ ପଛାଡ଼େ ହିରୋଟି ଆଉଛନ୍ ଯେନ୍ଟା ଟୁରୁ ଲଭ୍ ନାଇଁ କେଁ କହିଦେ କେନ୍ କେ ଯାଉଛନ୍ ଯେ ଟିକେ ଯାଉଛି ଗୁନ୍ଦେଲେ ହେମୁ ମାଇ ଟେଷ୍ଟ ଅନୁକରି ଆପଣମାନେ ଧନ୍ୟବାଦ ଦେଖ ଦେହରେ ଆମର ଅଗ୍ନିଦା ଶୁଖି ଶୁଖା ଯାଉଛନ୍ କେନ୍ତା ଯେ ନା ଖାଇଲେ କେନ୍ତା ହେବା ଖାଲି ବାସି ପକାଲ ଟିକେ ମୋର ଭାଇ ମତେ ପିଆର ହେଇ ଚାକେ ମୋବାଇଲ ସାଙ୍ଗେ ସେ ମୋବାଇଲ ଦିନ ରାତି ଲଟକି ଥିସନ୍ ହେଟା ତ କାଲି ତ ସେ କମଲ ଭିତରେ ଢୁକିକିରି ଦେଖୁଥିଲେ ନା ହେଟା ଜ୍ୱର ହେଇଥିଲା କହିତ କି କାଲି ମତେ ଜ୍ୱର ହେଇଥିଲା ରାତ ଭର ଏମାନେ ମଶାରି ଯେନ୍ ଟାଙ୍ଗଲେ ଭିତରୁ ଡେଙ୍ଗୁ ମଛା ନା ହେଲା ସେଥିଲାଗି ଟିକେ ବଞ୍ଚି ପାରିଲି ପୁରା ବହୁତ ବ୍ୟୁଟିଫୁଲ ପ୍ଲେସ୍ ଯେନ୍ଟା କାଁ କାଁ ଯେ କି ଜାନେ ଉଣ୍ଡୁ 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 କେ ଲାଗି କାଁ କେଲା ଗାଧୋଇନୁ ଗାନା ଗାଇବ ପରେ ହଉ ଜମିଦାର ଘର ସୁଟିଂ କରମୁ ଏଇ ଜାଗାନେ ତ ଏଇ ଜାଗାନେ ନ କରମୁ ବୁଝିଲ ବୁଝିଲ କି ନି ଏଇଟା ଆମେ ଏଇଟା ପଚାରେ ସେମାନେ ହାଇଟ୍ ଇଏ କରୁ ଗାନା ଗାଇ ଦଉଛନ୍ ଗାଇ ତମେ ବୁଝିପାରୁଥିବ ସେ ଗାନା ଗାଇବାର କାରଣଟା ବୁଝିଲେ କି ନି ସେମାନେ ବହୁତ ବଢ଼ିଆ ଗାନା ଗାଇ ଜାଣିଛନ୍ ଏଇଟା ଆମେ ସେ ଏନ୍ ଏଚ୍ ନେଇକି ଫେର୍ ବାହାରି ପଡ଼ିଲୁ ଏଇଟା ଏନ୍ ଏଚ୍ ଅଛି ସେ ଦୁଇ ରୋଡ଼୍ଟା ଏଇଟା ହିତେଶ ଦା ହିତେଶ ଦା କିଛି ଗୋଟେ କହ ନି ଜାନ କେ କିଛି ଗୋଟେ କହୁଛେ ମୁଇଁ ନମସ୍କାର ତାହେଲେ ନମସ୍କାରଟେ କହିଦେଇଛନ୍ କେନ୍ ନେମା ଜଲ୍ଦି ଆଗରୁ ଟିକେ କହିଦେଇଥିଲି ବର୍ଷା ହଉଥିଲା ଯାହାର ଘରେ ଆମର ସୁଟିଂ କରବାର ଥିଲା ଯାହାର ଘରେ ଆମର ସୁଟିଂ କରବାର ଥିଲା ସେମାନେ ନିନା ସେମାନେ ନିନ ଆଉ ମୁଇଁ ଗୋଟେ କଥାଟେ କହିବି ମୋର ଆଡ଼େ ଟିକେ ସ୍କ୍ରିନ୍ ଟା ନିକଲେ ମୁଇଁ ଜାଣିନି ମାନେ ଆମେ ଗୋଟେ ଆଇଥିଲୁ ଘରକେ ଆଇ ଘରେ ଏଇଟା କାଁ ଗୋଟେ କାଁ କଖାରୁ ବୋଲସନ୍ କଖାରୁ ଫଲିଛେ ସବୁ ପ୍ରକାର ପନିପରିବା ହେଇଯାଇଛେ କଖାରୁ ତାଙ୍କେ ଜହ୍ନି ଜହ୍ନି ହେଇଯାଇଛେ ଏଇଟା ଜହ୍ନି ହେଇଯାଇଛେ ମାଖନ ଫୁଲ ଫେର ଅଛେ ମାନେ ସବୁ କିଛି ଅଛେ ଭରିକିରି ଏଇଟା କୁଇଲେର ଶାଗ ଅଛି କି ଗାଁ ଗଛରେ ଜାଣିନି ପାର ଏନେ ଫେର କୁଇଲେର ଶାଗ ଟିକେ ହେଇଯାଇଛେ ଭାଜିଥିଲେ ହେବା ଏଇଟା ସେଇଟା ମୁନଗା ଶାଗ ଟିକେ ହେଇଯାଇଛେ ମୁନଗା ଶାଗର ଏଇନେ ପ୍ରବଣ ଅଛି ଆଉଟା ବି ଚାଲିଛି ଆଉ ବନାଯିବା ଟିକେ ହେଲେ ଧର ହଁ ଆଉ ଭଲ ଭଲ ଆଉ ଭଲ ଭଲ ତ ଚାଲିଛି ଆଜ୍ଞା ଏଇଟା ଆଇଛୁ ଯେନ୍ କି ସୁଟିଂ ଷ୍ଟାର୍ଟ ହେବା ଆଉ ଭିତରେ ଏନକଣ୍ଡା ସାପ୍ଟେ ଦିଶିଛି କେନ୍ତା ଭିଡ଼ ଭାଡ଼ ଦେଖିପାରୁଥିବ ଆପଣ ଏନକଣ୍ଡା ସାପ୍କେ ଧରବାର୍ ଲାଗି ଆମର ମତୁଦା ଆଇଛନ୍ ଯେନ୍ଟା କି ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାଲି ଆଜି କାହ୍ନାଜୀ ବନବେ ଆଜିର ଦିନ ନାଇଁ ଏନକଣ୍ଡା ସାପ୍ ଦିଶୁଛି ଭିତରେ ଯେ ହାତ ବୁଲଉଛନ୍ ଜୀବନରେ ଟିକେ ବି ଡର ଭୟ ନାଇଁ ନ ତାକୁ ତ ଏଇଟା ଥିଲା ଆଜିର ଭିଡ଼ିଓ ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ଲା ତ ଲାଇକ୍ କମେଣ୍ଟ ଆଣ୍ଡ ସେୟାର ଜରୁର କର ଆଉ ଆନାକଣ୍ଡା ସାପ୍ ଯେନ୍ଟାକି ନେକ୍ସଟ ବ୍ଲଗ୍ନେ ଦେଖ୍ମା କେନ୍ତା ଦିଶୁଛେ କେନ୍ତା କାଁ କରୁଛେ ଯେନା ତ ନେକ୍ସଟ ଭିଡ଼ିଓ ଫେର ଭେଟମା ଟିଲ୍ ଦେନ୍ ଅଲୱେଜ୍ ବି କ୍ରିଏଟିଭ୍
ଆଜ୍ଞା।